ଆକ୍ଚୁଆଲି କ'ଣ ପଳାଇଛି ନିରୁପମା ମ୍ୟାଡ଼ାମ୍, ସେ ମୋତେ 10 ଲକ୍ଷ ଟଙ୍କା ଧାର ମାଗିଥିଲେ 2-3 ମାସ ପୂର୍ବରୁ। ସେ ଆମର ଫ୍ୟାମିଲି ରିଲେସନ୍ ଥିଲେ, ଆମ ଦଦା ପୁଅ ଭାଇକି ସେ ପାଠ ପଢ଼ାଉଥିଲେ, ତ ସେଇ ରିଲେସନ୍ ହିସାବରେ 10 ଲକ୍ଷ ଟଙ୍କା ଧାର ମାଗିଥିଲେ। 2-3 ଥର ମାଗିବା ପରେ ମୁଁ ତାଙ୍କୁ ଦେଇନଥିଲି, ନ ଦେବା ହିସାବରେ ମୋତେ ସେ ଅସବ୍ୟବସ୍ଥାରେ ଗାଳି କଲେ। ତ ଗାଳି କଲେ କଲେ କ'ଣ, ମୋର ପୂର୍ବରୁ 6-7ଟି କେସ୍, 7ଟି କେସ୍ ଅଛି, ଯାହାକି ମୁଁ ବେଲ୍ ଅଛି, କିଛି ଖଲାସ ବି ହେଇଯାଇଛି, ନିର୍ଦ୍ଦୋଷରେ ଖଲାସ ହେଇଛି। ତ ସେଇ କେସ୍କୁ ସେ ଗୁରୁତ୍ୱର ଦେଇକିନି କହିଲେ, ତୋ ନାଁରେ ଆଉ ମିଛ କେସ୍ 7-8 ଯୋଡ଼ିଦେବି, ତତେ NSରେ ବୁକିଂ କରିଦେବି ଯଦି 10 ଲକ୍ଷ ଟଙ୍କା ନ ଦେବୁ। ଆଉ ସେ ମୋତେ ବହୁତ ଅସଭ୍ୟ ଭାଷାରେ ଗାଳି କଲେ, ଯେପରି କହିଲେ ତୋର ଯୋନାଙ୍ଗଟାକୁ କାଟିଦେଇକି ତୋ ମାଆର ଯୋନାଙ୍ଗରେ ମିଶେଇଦେବି, ହେଲା, ମାନେ ବହୁତ ଦାଦାଗିରି ଭାଷାରେ କଥା କଲେ। ତେଣୁ ମୁଁ ଗୋଟେ ମଣିଷ ହିସାବରେ ତାହା ସହି ପାରିଲି ନାହିଁ, ନ ସହି ପାରି ତାଙ୍କୁ ମୁଁ ଭାଷା ଖରାପ କରିଦେଲି। କିନ୍ତୁ ମୋର ଭୁଲ ଥିଲା, ମୁଁ ଏସ୍ପିଙ୍କୁ ଯାଇ ଦେଖା କରିବା କଥା କିମ୍ବା ଭିଜିଲାନ୍ସ ଏସ୍ପିଙ୍କୁ ଯାଇ ଦେଖା କରିବା କଥା, ସେଇଠି ହେଉଛି ମୋର ସମ୍ପୂର୍ଣ୍ଣ ଭୁଲ। ମୁଁ ଦେଖା ନ କରି ହଠାତ୍ IISଙ୍କୁ ଗାଳି କରିଦେଲି, ମୁଁ ବି ଅସଭ୍ୟ ଭାଷାରେ ଗାଳି କଲି, ସେଇଟା ହେଲା ମୋର ଭୁଲ। ସେ 24 ତାରିଖ ଦିନ ମୁଁ ଯେତେବେଳେ IISଙ୍କୁ ଗାଳି କଲି, ସେ ଗାଳି କରିବାରେ 24 ତାରିଖ ଦିନ ସେ ମନାରେ ଗୋଟେ କେସ୍ ଦେଇଦେଲେ, ଯେ IISି ଗାଳି କରିଛି, ପୁରା ବିଭିନ୍ନ ଭାଷାରେ ଲଗେଇ, କିନ୍ତୁ ମୁଁ ବି ବିଭିନ୍ନ ଭାଷା ଲଗେଇ ଗାଳି କରିଛି, ମୁଁ ସରେଣ୍ଡର କରୁଛି, ସେଥିପାଇଁ ମୋତେ କ୍ଷମା କରନ୍ତୁ, ମୋର ଭୁଲ ହେଲା, ମୁଁ ଏସ୍ପିଙ୍କୁ ଦେଖା କଲିନି। ତ ସେଇ ଗାଳି ହିସାବରେ ମୋନାରେ ଗୋଟେ ନୂଆ କେସ୍ ହେଇଗଲା, 24 ତାରିଖ ଦିନ ଗୋଟେ କେସ୍ ହେଲା ମୋନାରେ, ମୁଁ IISି ଗାଳି କରିବା ଅଭିଯୋଗରେ କେସ୍ ହେଲା। ତ ତାଙ୍କୁ ସୁଯୋଗ ମିଳିଗଲା 10 ଲକ୍ଷ ପାଇବାର, 10 ଲକ୍ଷ ଧାର ମାଗିଥିଲେ, 10 ଟଙ୍କାଟା ଟ୍ରାନ୍ସଫର ହେଇଗଲା ଲାଞ୍ଚ ଆକାରକୁ, ବର୍ତ୍ତମାନ ତୁ ମୋତେ 10 ଲକ୍ଷ ଟଙ୍କା ଦେବୁ, ଲାଞ୍ଚ ଆକାରରେ ଲାଞ୍ଚ ଆଉ କହିବେ କି, 10 ଲକ୍ଷ ଟଙ୍କା ଦେବୁ ତତେ, ମୁଁ ଯେଉଁ ମୋତେ ଗାଳି କରିଛୁ ତତେ, ମୁଁ ସେଥିପାଇଁ 41ରେ ବେଲ୍ ଦେବି ବୋଲି। କିନ୍ତୁ ଯେହେତୁ ଗୋଟେ ରାତିରେ ଦେଖ, ସେ ମୋତେ ଗାଳି କଲେ, ମୁଁ ତାଙ୍କୁ କରିବି ଗାଳି କଲି, ଗୋଟେ ରାତିରେ 8 ଥର ପୋଲିସ ଗାଡ଼ି ମୋ ଘରକୁ ଗଲା, ପିଲା ଛୁଆ ସହ ଜଏଣ୍ଟ ଫ୍ୟାମିଲି ଆମର ପିଲା, ମୋ ପୁଅ 6 ବର୍ଷର ପୁଅ, ଯେତେବେଳେ କହିଲା ପୋଲିସ ଗାଡ଼ି କାହିଁକି ଆସୁଛି ବୋଲି ପଚାରିଲେ, ତ ମୁଁ ଏଠୁ କହିଲି ମୁଁ କିଛି ଭୁଲ କରିନି, ଆଉ ଏମିତି ବିଷୟବସ୍ତୁ ମୁଁ ଘରେ ସେୟାର କଲି ଜିନିଷଟା, ତ କାହିଁ ପୋଲିସ ଗାଡ଼ି ଆସିଲେ ପିଲାଙ୍କ ଉପରେ ପ୍ରଭାବ ପଡ଼ିବ ବୋଲି ମୁଁ ତାଙ୍କୁ 1 ଲକ୍ଷ ଟଙ୍କା ଦେଲି, ସେ 10 ଲକ୍ଷ ଯେଉଁ ମାଗିଲେ 1 ଲକ୍ଷ ଟଙ୍କା ଦେଲି। କିନ୍ତୁ ମୁଁ ମନେ ମନେ ଭାବିଲି, କାହିଁକି ମୁଁ ଗୋଟେ 41ରେ 10 ଲକ୍ଷ ଦେଇ IISକୁ ବେଲ୍ କରିବି, ମୁଁ କାହିଁ ହାଇକୋର୍ଟରେ ବେଲ୍ କରିବିନି, ତ ମୋତେ 4 ତାରିଖ ଦିନ ହାଇକୋର୍ଟ ବେଲ୍ ଦେଇଦେଲେ। ମୁଁ 5 ତାରିଖ ଦିନ ଘରକୁ ଆସିଲି, 5 ଥର ଘରକୁ ଆସିଲି, ବୁଲିଲି ମୋର ବେଲ୍ ଅଛି, କିନ୍ତୁ ସେ ଜାଣିନାହାନ୍ତି ମୁଁ ବେଲ୍ ଅଛି ବୋଲି, ତେଣୁ ଆଉ 9 ଲକ୍ଷ ଟଙ୍କା ମାଗିଲେ, ବୁଝିପାରିଲା ନା ନାଇଁ କଥାଟା, ଆଉ 9 ଲକ୍ଷ ଟଙ୍କା ନ ଦେବାରୁ ଗୋଟେ ନିରୀହ ମୋର ଭାଇ, ବଡ଼ ଭାଇ, ଯିଏକି କେବେ ଥାନା ଦେଖିନି, ଯେ କେବେ କୋର୍ଟ ଦେଖିନି, ଯେ କି ଭାଇ କେବେ କାହାକୁ ତୁ ବି କରିନି, ଗୋଟେ ସାଧା ସ୍ୱଭାବ ଲୋକ କେବେ ମଦ ପିଇନି କେବେ, ମାନେ ଏଇଭଳିଆ ଲୋକକୁ ସେ ବନ୍ଦାଙ୍କର ଗୋଟେ ଭଦ୍ର ବ୍ୟକ୍ତିତ୍ୱ, ସେଇଭଳିଆ ଲୋକକୁ ସେ ଆରେଷ୍ଟ କରିଦେଲେ। ପୁଣି ଆରେଷ୍ଟ କଲେ କ'ଣ ପାଇଁ, ମନସ୍ମିତା ସାହୁ ଜଣେ FIR କରିଥିଲେ ମୋ ଜାଗାରୁ ଜଣେ ମାଟି ନେଇଯାଇଛନ୍ତି ବୋଲି, ତ ମନସ୍ମିତା ସାହୁ ମୋ ଭାଇକି ଯାଇ ପଚାରିଲେ, FIR ଯାହା ଲେଖା ଅଛି CD ରେ, ମନସ୍ମିତା ସାହୁ ମୋ ଭାଇକି ଯାଇ ପଚାରିଲେ, ମୋ ମାଟି ଖୋଳା ବିଷୟରେ ଆପଣ ଭାଇ କିଛି ଜାଣିଛନ୍ତି କି, ମୋ ଭାଇ ତାଙ୍କୁ କହିଲା, ଅସଭ୍ୟ ଭାଷାରେ ଗାଳି କରି କହିଲା, ମୁଁ ତତେ ଜୀବନରେ ମାରିଦେବି, ମୋତେ ତୁ ପଚାରିବୁ। କିନ୍ତୁ ଆମେ ଯେତେବେଳେ ମନସ୍ମିତା ସାହୁକୁ ଏଇ ବିଷୟରେ ପଚାରିଲୁ, ଯେ ମନସ୍ମିତା ଦିଦି କ'ଣ ମୋ ଭାଇ ଆପଣଙ୍କୁ ଗାଳି କଲେ କି, କହିଲା ମୁଁ ଅଶୋକ ଭାଇକି ଆଜକୁ 15-20 ବର୍ଷ ହେଲାଣି ଦେଖିନି, ତାଙ୍କୁ କ'ଣ ସିଏ ମୋତେ କ'ଣ ଗାଳି କରିବେ, ସେ ଭାଇ ବହୁତ ଭଲ ଲୋକ। ମୁଁ କହିଲି ଆପଣଙ୍କୁ ଫୋନ୍ରେ ଗାଳି କଲା କି, କହିଲା ମୋ ଜୀବନରେ ମୁଁ କେବେ ଅଶୋକ ଭାଇ ସହିତ ଫୋନ୍ରେ କଥା ହେଇନି, ତ କେସ୍ଟି ମିଛ ନା ନାହିଁ, ଯିଏ FIR ଦେଇଛି ସେ କହୁଛି ମୁଁ କେବେ ମୋତେ ସେ ଗାଳି କରୁନାହାନ୍ତି, ଯେ କିମ୍ବା ଫୋନ୍ରେ କେବେ କଥା ହେଇନାହାନ୍ତି। ତେଣୁ ଆମେ ଯେତେବେଳେ ତାଙ୍କୁ ଆଉ 9 ଲକ୍ଷ ଟଙ୍କା ନ ଦେଲୁ, ସେଇଥିପାଇଁ ମୋ ଭାଇଙ୍କୁ ଆରେଷ୍ଟ କଲେ, ମୋ ଭାଇ 10 ଦିନ ଜେଲ୍ ଗଲା, ମୋତେ ଆରେଷ୍ଟ ତାକୁ 500-694 ମାନେ ଝଗଡ଼ା ଝାଟି କେସ୍ରେ, ମାନେ ଗାଳି କରିବା ଉଦ୍ଦେଶ୍ୟରେ ତାଙ୍କୁ ଆରେଷ୍ଟ କଲେ, ମୋତେ ଗୋଟେ ମାଟି ଚୋରି, ମିଛ ମାଟି ଚୋରି ଆଉ ଷ୍ଟ୍ରାଇକ୍ କେସ୍ 5ଟି ଦେଇକିନି ମୋତେ 6ଟି କେସ୍ରେ ଆରେଷ୍ଟ କଲେ, କେବଳ 9 ଲକ୍ଷ ପାଇଁ। ଆଉ ବର୍ତ୍ତମାନ କାଲି ଧାରି ଥିଲା ଧରିତ୍ରୀ ପେପରରେ IISC ବୟାନ ଦେଲେ, IISC ବୟାନ ଦେଇଛନ୍ତି ଧରିତ୍ରୀ ପେପରରେ ଯେ ମୁଁ ତାଙ୍କୁ ଜାଲ ବିଛୁଦୁଲି ଧରିବା ପାଇଁ, ସେଇଥିପାଇଁ ଅଡିଓ କଲ୍ରେ ମୁଁ ଏଇଭଳିଆ ବୟାନ ଦେଇଛି। ତାଙ୍କୁ ପଚାରିଛନ୍ତି ସାମ୍ବାଦିକ, ତ ସେ ଜାଲ ବିଷୟରେ ମୁଁ କହିବି, ଆମର ବି ବୁଦ୍ଧି ଅଛି, ଆମେ ବି ପାଠ ପଢ଼ିଥିଲେ ଆମେ ଆହୁରି ପ୍ରଫେସର ହେଇଥାନ୍ତୁ ଯଦି ଆମେ ଚାକିରିରେ ବୁଲି ଯାଇଛେ, ତମେ ବିଜନେସ୍ ଲାଇନ୍ ଗଲୁ, ରାଜନୀତି ଲାଇନ୍ରେ ଗଲୁ, ତ ଯଦି ମୋ ନାଁରେ କେସ୍ ଥିଲା 5 ତାରିଖ ବେଲ ପରେ, ମୋତେ 5 ତାରିଖ ସନ୍ଧ୍ୟା 7ଟା ବେଳକୁ ASI ହର୍ଷବର୍ଦ୍ଧନ ଦଳେଇ ମୋ ପାଖରେ ଅଧଘଣ୍ଟେ ବସିଲେ, 40 ଜଣ ପିଲାଙ୍କ ଆଗରେ ଆମର ଭୋଜି ହେଉଥିଲା, ଚିକେନ୍ ଭାତ ଭୋଜି ହେଉଥିଲା, ଏଇ ପଡ଼ିଆରେ ଏଇ ମିନି ଷ୍ଟାଡିୟମରେ ଅଧଘଣ୍ଟେ ବସିଲେ, ଯଦି ମୁଁ କେସ୍ କରିଛି IISC ମ୍ୟାଡ଼ାମ ସହିତ ଫୋନ୍ରେ କଥା ହେଉଛି, ହର୍ଷବର୍ଦ୍ଧନ ଦଳେଇ ମୋ ମୋବାଇଲ୍ରୁ କଥା ହେଲେ IISC ମ୍ୟାଡ଼ାମ ସହିତ, ଯଦି ମୁଁ କେସ୍ କରିଛି ମୋତେ ତ ଜାଲ ବିଛେଇ ଧରିଥାନ୍ତ, IISC ତୁମକୁ କଥା ହେଉଛି, ତୁମର ହର୍ଷବର୍ଦ୍ଧନ ଦଳେଇ ଯଦି ମାଡ଼ ହେବ ମୋ ସହିତ, ସେ ମୋ ଭଳିଆ 10ଟା ଲୋକକୁ ଟେକିକି ଗଚିଦେବ, ବହୁତ ବଡ଼ ତାର, ମୋତେ ମୋ ସହିତ ଯଦି ମାଡ଼ ହେବ ମୋତେ କ'ଣ ଧରିପାରିଲେନି, ଅଧଘଣ୍ଟେ ମୋ ସହିତ ବସିକି କଥା ହେଲେ ମୋତେ ହଁ ସମ୍ପୂର୍ଣ୍ଣ ସତ୍ୟ ଘଟଣା, ସମ୍ପୂର୍ଣ୍ଣ ସତ୍ୟ ଘଟଣା। ହର୍ଷବର୍ଦ୍ଧନ ଦଳେଇ ମୋତେ 9 ଲକ୍ଷ ଟଙ୍କା ମାଗିଲେ, ମୁଁ କହି ଗୋଟେ ମିନିଟ୍ ତାପରେ କହିବି, ହର୍ଷବର୍ଦ୍ଧନ ଦଳେଇ ମୋତେ 9 ଲକ୍ଷ ଟଙ୍କା ମାଗିଲେ, ମୁଁ କହିଲି ଭାଇ IISC କହିଛନ୍ତି ମୋତେ 9 ଲକ୍ଷ ଟଙ୍କା ଦିଅ, ଆଉ ଥାନାକୁ ବୁଝିଦିଅ ବା 30 ହଜାର ଟଙ୍କା, 30 ହଜାର ଟଙ୍କା ଦେଲି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।